えええええええええ。 ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome କରୁଛି ଆମର ନୂଆ ଚ୍ୟାନେଲ୍। ବର୍ତ୍ତମାନ ଓଡ଼ିଆ ବନ୍ଧୁ ନାଁରେ ନାମିତ କରାହେଇଛି ଆମର ନୂଆ ଚ୍ୟାନେଲ୍କୁ। ଦେଖିବା ଏ ଚ୍ୟାନେଲ୍କୁ ଆମର କେତେ ସାରା ଭଲ ପାଇବା ମିଳୁଛି। ଏବେ ଟିକେ ଏପଟେ ପଳାଇବା, ଖାଲି ଗୋଟେ ରାଉଣ୍ଡ ମାରିଦେବି, ଛୋଟିଆ ଭିଡ଼ିଓ ଗୋଟେ ବନେଇକି ଆଜି ଫାଷ୍ଟ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ। ଏପଟେ ହେଉଛି ଆମର ଯେଉଁ ଷ୍ଟାଡିୟମ୍ ରୋଡ଼ଟା, ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ଇଣ୍ଟରନ୍ୟାସନାଲ୍। ଗାଡ଼ିର ସର୍ଭିସିଂ ବି ହେଇନି, ସର୍ଭିସିଂ ବି ହେବ। ଆକ୍ଚୁଆଲି ଯେଉଁ ଇଞ୍ଜିନ୍ ଅଏଲ୍ଟା ମୁଁ ପକାଉଥିଲି, ଯେଉଁ ଷ୍ଟୋରରୁ ମୁଁ କିଣୁଥିଲି, ସେ ଷ୍ଟୋରରେ ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ଅନଲାଇନ୍ରୁ ମଗେଇଛି, ଆମାଜନରୁ ମଗେଇଛି। ସେଇଟା ବହୁତ ଲେଟ୍ ହେବ ଆସିବାକୁ, ମାନେ 7 ତାରିଖ ହେଇଯିବ ଆଜି। Ride alone, just me and the road. Heartbeats match the spinning code. No one to chase, no one to race. Just the world and my own pace. The asphalt hums like it's alive. Every turn a reason to survive. ଏବେ ଏଠୁ ଆମେ ରାଇଟ୍ ଟର୍ନ ନେଇଯିବା। ଏଠି ଯେଉଁ ବୋର୍ଡ଼ଟା ଲାଗିଛି, ଏଇଟା ଏୟାରପୋର୍ଟ, ଏୟାରପୋର୍ଟ ରୋଡ଼ଟା। ସେପଟେ ମେ ଫେୟାର ଭିଲେଜ, ଏପଟେ ଏୟାରପୋର୍ଟ। Welcome to Rourkela, not, ହଁ, welcome to Rourkela, welcome to our channel Odia ବନ୍ଧୁ। ସ୍ୱାଗତ କରୁଛୁ ଆପଣଙ୍କୁ ଏକ ନୂଆ ଭିଡ଼ିଓ ଆଉ ଏକ ନୂଆ ଜର୍ଣ୍ଣିରେ। ଏ ଏ ଏ। ଭୁଲି ଯାଉଛନ୍ତି କି ଗାଡ଼ି ରାସ୍ତାରେ ଯାଉଛି ବୋଲି। ଆରାମସେ ସେ ତାର ଚିଲ୍ ପୁରାପୁରି। ହେ ଭଗବାନ, ଏଟା ଆକ୍ଚୁଆଲି ନନ୍ ଓଭରଟେକ୍ ରୋଡ଼ଟା, କିନ୍ତୁ ଏତିକି ଆୱାରନେସ୍ ନାହିଁ ଆମର କି ଏଠି ଓଭରଟେକ୍ କରିବା କଥା ନୁହଁ। ବଟ୍ ଓଭରଟେକ୍ କରିକି ସମସ୍ତେ ଯାଉଛନ୍ତି, କିଛି ଅସୁବିଧା ନାହିଁ। ଯେ ଯାହାର ଯେମିତି ଯାଉଛନ୍ତି ଯାଉଛନ୍ତି। ଏଟା ଆମ କ୍ରିକେଟ ଫିଲ୍ଡଟା ଏପଟେ। ଆଜି ବେଶୀ କିଛି ବଡ଼ କରିବାନି, ବାସ୍ ସେଇ ଆଗରୁ ଯାଇକି ଟର୍ନ ମାରିକି, you turn ମାରିକି ପଳେଇ ଆସିବା। ଟିକେ ଦେଖିଦେବା ଗାଡ଼ି। ଓ ଭାଇ, ଏଇଠି ରାଇଟ୍ ଟର୍ନ। ଏପଟ ରୋଡ଼ଟା ଟିକେ ଖରାପ ଅଛି, ବାସ୍ ଏଇଟା ସଜେଇ ଦେଲେ ଠିକ୍ ହେଇଯିବ। ଆଉ ଏଇଠି ତ ଆମର ଲେଖା ହେଇଛି ଗ୍ରୀନ୍ ରାଉରକେଲା, କ୍ଲିନ୍ ରାଉରକେଲା। ଅଲ୍ ଇଣ୍ଡିଆରେ 14 ନମ୍ବରରେ ବର୍ତ୍ତମାନ ରାଉରକେଲାର ନମ୍ବର ପଳେଇ ଆସିଛି। ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେବ। ଇମ୍ପ୍ରୁଭମେଣ୍ଟ ହେଇଗଲେ ଭାଇ, ଟପ୍ 10 ଆକ୍ଚୁଆଲି ଆମ ସିଟିଟା ଆସିଲେ ପରେ ନିଜକୁ ଭାଇ ପ୍ରାଉଡ଼ ଫିଲ୍ ହେବ। ଏମିତି ତ ବହୁତ ସାରା ସିଟି ଅଛି ଯେଉଁଠିକି ବହୁତ ଗନ୍ଧେକି, କୁହନି କୁହନି, ଗଲା ମାନେ ଯେଉଁ ଗନ୍ଧ ହୁଏ, ସେ ମାନେ ସବୁ ଷ୍ଟେସନ ମାନଙ୍କରେ ଓହ୍ଲେଇଲା ମାତ୍ରେ ଯେଉଁ ଗନ୍ଧ ହୁଏ, ସେ ଗନ୍ଧର ଗୋଟେ ଅଲଗା ଭାଇବ୍ ଥାଏ। ପାଗ ଆକ୍ଚୁଆଲି ହେଉଛି, ଏଇ ପାଗଟା ହେଉଛି ରୋମାଣ୍ଟିକ୍ ପାଗ। We are considering as a romantic ପାଗ। ମତେ ଜଣା ନାହିଁ ମୁଁ ଠିକ୍ କହୁଛି କି ଭୁଲ କହୁଛି। ଯଦି ବି କିଛି ଖରାପ କହୁଛି କି ଭୁଲ କହୁଛି, ତାହେଲେ କ୍ଷମା କରିଦେବ। ଏ ଡାହାଣ ପଟେ ପ୍ଲୁଟନ୍ ମଲ୍, ଆମର ମାନେ ଯେଉଁ ଫାଇନାଲ୍ ଡେଷ୍ଟିନେସନ୍ ଯାହାକୁ କୁହନ୍ତି। ଯଦି କିଛି ମାଇଣ୍ଡ ଖରାପ ହୁଏ ତ ଫାଇନାଲ୍ ଡେଷ୍ଟିନେସନ୍କୁ ଆସିବାକୁ ପଡ଼େ। ଆମର ଫାଇନାଲ୍ ଡେଷ୍ଟିନେସନ୍ ହେଉଛି ଗୋଟେ ହେଲା ହିଲ୍ ଟପ୍ ଆଉ ଗୋଟେ ହେଲା ପ୍ଲୁଟନ୍ ମଲ୍। ଏ ଦୁଇଟା ହେଉଛି ରାଉରକେଲା ପିଲାଙ୍କର ଫାଇନାଲ୍ ଡେଷ୍ଟିନେସନ୍। ଆକ୍ଚୁଆଲି ଏଇ ରୋଡ଼ରେ ବହୁତ ସାରା ନମୁନା ମିଳନ୍ତି। କେଜାଣି ଏବେ କ୍ୟାମେରା ଟାଇମ୍ରେ କେହି ନମୁନା ମିଳନ୍ତିନି, ବାସ୍ କ୍ୟାମେରା ଅଫ୍ ଥିଲା ଟାଇମ୍ରେ ବହୁତ ସାରା ନମୁନା ମିଳନ୍ତି। ତ ବର୍ତ୍ତମାନ କମ୍ପିଟିସନ୍ ହେଇଗଲାଣି ଆମ ୟୁଟ୍ୟୁବ୍ ଇଣ୍ଡଷ୍ଟ୍ରିରେ। ଏକରେ ତ କମ୍ପିଟିସନ୍, ଦୁଇରେ ତମେ କେତେ କ୍ୱାଲିଟି ଜିନିଷ ଦେଇପାରୁଛ, ସେଇଟା ହେଉଛି ମ୍ୟାଟର୍ କରୁଛି, ନହେଲେ ଲୋକ ଦେଖିବେନି। ତ ମୁଁ ବି ଦେଖିବାକୁ ମାନେ ଟ୍ରାଏ କରୁଛି କି କ୍ୱାଲିଟି ଜିନିଷ ଟିକେ ପ୍ରୋଭାଇଡ଼ କରିବା ପାଇଁ। ଏବେ କ'ଣ ସ୍କୁଲ ଛୁଟି ହେଲା 2:53ରେ। ଆମ ବେଳେ ତ ଏମିତି କିଛି ନଥିଲା, ଆମ ବେଳେ 4ଟାରେ ଛୁଟି ହେଉଥିଲା। ତ ଟିକେ ମୋତେ ସଜେଷ୍ଟ ମାନେ କହିବେ କେଉଁଠି ଭୁଲ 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 ହେଉଛି କି ଠିକ୍ ହେଉଛି କି କ'ଣ ହେଉଛି, ଆଟଲିଷ୍ଟ କହିଲେ ମୁଁ ଜାଣିପାରିବି କି ମୋର କେଉଁଠି ଭୁଲ ରହୁଛି, ତ ସେଇଟାକୁ ମୁଁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଟ୍ରାଏ କରିବି। ଏଇଟା ହେଉଛି ଆମର ବିଏସ୍ଏନ୍ଏଲ୍ ଛକ। ତ ଆଜି ପାଇଁ ଏତିକି ବାସ୍, ଜାଣିବାର ଥିଲା ମୋତେ କେମିତି ଭଏସ୍ କେମିତି ଆସୁଛି, କେମିତି କ'ଣ ହେଉଛି, ଭିଡ଼ିଓ କ୍ୱାଲିଟି କେମିତି ଅଛି, ଆଉ ଆଙ୍ଗେଲ୍ କେମିତି ଠିକ୍ଠାକ୍ ଅଛି କି ନାହିଁ। ମୋତେ ଏଇଥିପାଇଁ ବାସ୍ ଗୋଟେ ଛୋଟିଆ ଭିଡ଼ିଓ, ଫାଷ୍ଟ ଭିଡ଼ିଓ ତ ଯେମିତି ହେଲେ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ। କାଲି ରାତିରେ ବସିକି ମୁଁ ଖୋଲିଥିଲି, ଚ୍ୟାନେଲଟା କ୍ରିଏଟ୍ କରିଥିଲି, ବାସ୍ ଆଜି ଅପଲୋଡ଼ କରିଥିଲି, ଅପଲୋଡ଼ କରିବି ବୋଲି ଛୋଟିଆ ଭିଡ଼ିଓଟା ବାସ୍ 2-4 ମିନିଟ୍ର ବନେଇଥିଲି। ବାସ୍ ଖାଲି ଜାଣିବାର ଅଛି କି ଆକ୍ଚୁଆଲି ମୋ ଆଙ୍ଗେଲ୍ ଫାଙ୍ଗେଲ୍ ଠିକ୍ ଅଛି କି ଭଏସ୍ ଠିକ୍ ଆସୁଛି କି କ'ଣ ଆସୁଛି, ସେ ବାସ୍ ଦେଖିବାର ଅଛି। ତ ଏବେ ନେକ୍ସଟ ଭିଡ଼ିଓରୁ ଆମର ଟ୍ରାଏ କରିବା ଆମେ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।